ପୁରୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କଲା ପୋଲିସ୍। ନିଜେ କରୋନା ପଜିଟିଭ୍ ଥିବା ସତ୍ତ୍ୱେ ଶୋକଦ୍ୱାରରେ ଦିବଂଗତ ବିଧାୟକ ପ୍ରଦୀପ ସାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ତାକୁ ନେଇ ଉଠିଥିଲା ପ୍ରଶ୍ନ, ପୁଣି ଶତାଧିକ ଲୋକଙ୍କ ଭିଡ଼ ଭିତରେ ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ସତ୍ୟବାଦୀ ବିଧାୟକ କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କରିଥିବା ଅଭିଯୋଗ କରି ପୁରୀ ସମୁଦ୍ରକୂଳ ଥାନାରେ ଜଗନ୍ନାଥ ସେନା ଓ ଜିଲ୍ଲା ବିଜେପି ପକ୍ଷରୁ ଏତଲା ଦାୟର କରାଯାଇଥିଲା। ତେବେ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ପୋଲିସ୍ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି।